ଲଙ୍କା ସାନ୍ତଟା କାଟିଦେଲେ ରଖିଛ चल तो कौन आज झाड़ दो ये बोल ऐसे सरकार ଏଇନା କିସ କଥା ମୁଁ ତାକୁ ଯେ କହିଥିଲି ଗାଧେଇକି ଆସିଲା ବାବୁଲା ସେଠି ଥିଲା ଗଲା ସେଠି ଯାଇଥିଲା ମୁଁ ସାଙ୍ଗେ ଯେ ବଡ଼ ମାନେ ଖାଇଦେଇକା ଯିବା ଆଉ ନା ଖାଇଦେଇକା ଯିବା ବୁଲେଇବା ଆଉ ମୁଁ ଖାଇକି ମୁଁ ଆବାଜ ବଦା ଯାଇଥିଲି ଖାଇ ଆସି ଖାଇକି ଆଉ କହିଦେବି ନା କହିଦେବି ଆମେ ସେ ବୋଲଟା କେন କରିଯିବା ନା ଆମକୁ ଆଗରେ କେହି ଦେଖା এইটা সেই নাকি এই যে মানে জিনিসটা আমরা জানবো কি আর কিছু ଆମେ ସେଠିকে ମୁଣ୍ଡ କରି टोसा नहीं जा टोसा नहीं जा तो क्या रखते हैं एक Terima kasih.